ବନ୍ଧୁଗଣ ଆପଣମାନେ ଏହି କଥା ନିଶ୍ଚୟ ଶୁଣିଥିବେ, ଯଦି ଦିନର ଆରମ୍ଭ ଭଲ ହୋଇଥାଏ ତାହେଲେ ଦିନ ବହୁତ ଭଲ ହୋଇଥାଏ। କିନ୍ତୁ ଯଦି ଦିନର ଆରମ୍ଭ ଖରାପ ହୋଇଯାଇଥାଏ ତାହେଲେ ଦିନ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଖରାପ ହୋଇଯାଇଥାଏ। ହେଲେ ବନ୍ଧୁଗଣ ଏମିତି କିଛି ଜିନିଷ ରହିଛି ଯାହାକୁ ମଣିଷ ଅଜାଣତରେ ଦେଖି ଦେଇଥାଏ, ଯାହାଫଳରେ ସେ ନିଜ ଜୀବନରେ କେବେ ହେଲେ ଉନ୍ନତି କରିପାରେ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ମଣିଷ କେବେ ହେଲେ ସକାଳୁ ସମୟରେ ଉଠି କିଛି ଜିନିଷକୁ ନ ଦେଖିବା ଉଚିତ, କାରଣ ସେହି ସବୁ ଜିନିଷ ଦେଖିବା ଦ୍ୱାରା ମଣିଷ ଜୀବନରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ, ଯାହାଫଳରେ ମଣିଷ କେବେ ହେଲେ ଉନ୍ନତି କରିପାରେ ନାହିଁ ଓ ଜୀବନ ସାରା ଦରିଦ୍ରତା ଭୋଗ କରିଥାଏ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ସେହି ସମସ୍ତ ବିଷୟରେ କହିବାକୁ ଯାଉଛୁ ଯାହାକୁ ଭଲସେ ମଧ୍ୟ ସକାଳୁ ସମୟରେ ଉଠି ଦେଖିବା ଉଚିତ ନୁହେଁ। ତାହେଲେ ବନ୍ଧୁଗଣ ଆସନ୍ତୁ କ'ଣ ସେସବୁ ଜାଣିବା ବିସ୍ତାର ଭାବେ। ପ୍ରଥମତଃ ହେଉଛି ଆଇନା। ବନ୍ଧୁଗଣ, ଏହି ଦୁନିଆର ପ୍ରାୟ ଅଧିକାଂଶ ଲୋକ ସକାଳେ ଉଠିବା ପରେ ଆଇନାର ନିଜ ଚେହେରା ଦେଖିଥାନ୍ତି। ହେଲେ ବାସ୍ତୁଶାସ୍ତ୍ର ଅନୁସାରେ ସକାଳ ସମୟରେ ଆଇନା ଦେଖିବା ଉଚିତ ନୁହଁ। ହେଲେ ଏହା ଅଶୁଭ ଅଟେ। ଏହାଦ୍ୱାରା ମଣିଷ ଜୀବନରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ ଓ ତା'ର କୌଣସି କାର୍ଯ୍ୟ ସଫଳ ହୋଇନଥାଏ। ଏହା ବ୍ୟତୀତ ଭଙ୍ଗା ଆଇନାକୁ ମଧ୍ୟ ଭୁଲସେ ଦେଖିବା ନାହିଁ, ଏହା ମଧ୍ୟ ଆପଣଙ୍କ ପାଇଁ ଅଶୁଭ ଅଟେ। ଦ୍ୱିତୀୟତଃ ରହିଛି ଛାଇ। ବନ୍ଧୁଗଣ, ସକାଳ ସମୟରେ ଉଠିବା ପରେ ମଣିଷକୁ କେବେ ହେଲେ ଛାଇ ଦେଖିବା ଉଚିତ ନୁହେଁ। ତାହା ନିଜର ହୋଇଥାଉ କିମ୍ବା ଅନ୍ୟ କାହାର, ମଣିଷକୁ ଭୁଲସେ ସେ ମଧ୍ୟ କାହାର ଛାଇ ଦେଖିବା ଉଚିତ ନୁହେଁ ସକାଳୁ। ଏହାଦ୍ୱାରା ଦୁର୍ଭାଗ୍ୟ ଆସିଥାଏ ଓ ଆପଣଙ୍କ ସମସ୍ତ କାର୍ଯ୍ୟ ଅସଫଳ ହୋଇଥାଏ। ଛାଇ ମଣିଷ ମନରେ ଭୟ, ଚିନ୍ତା ଓ ଭ୍ରମ ସୃଷ୍ଟି କରିଥାଏ, ତେଣୁ ଏହାକୁ ସକାଳ ସମୟରେ ଦେଖିବା ଅଶୁଭ ମନାଯାଇଥାଏ। ଚରିତ୍ରହୀନ ମଣିଷର ମୁହଁ। ବନ୍ଧୁଗଣ, ଯଦି ଆପଣଙ୍କ ଘର ପାଖରେ କୌଣସି ଚରିତ୍ରହୀନ ପୁରୁଷ ରହୁଛି ବା ଯାହାର ଚାଲି ଚଳଣି ଠିକ୍ ନାହିଁ, ତେବେ ଭୁଲ ସେ ମଧ୍ୟ ସକାଳ ସମୟରେ ତା ମୁହଁ ଦେଖିବା ଉଚିତ ନୁହଁ, କାରଣ ଏହା ବହୁତ ଅଶୁଭ ମନାଯାଇଥାଏ ଓ ସେହି ପୁରୁଷକୁ ଦେଖିବା ଦ୍ୱାରା ଆପଣଙ୍କ ଉପରେ ସେହି ବ୍ୟକ୍ତିର ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ବନ୍ଧୁଗଣ, ସକାଳ ସମୟରେ ଉଠିବା ପରେ ଭୁଲ ସେ ବି ମଧ୍ୟ ଚରିତ୍ରହୀନ ମଣିଷର ମୁହଁକୁ କେବେ ବି ଦେଖିବେ ନାହିଁ। ବନ୍ଧୁଗଣ, ଝଗଡ଼ା। ବନ୍ଧୁଗଣ, କେବେ ହେଲେ ଭୁଲରେ ବି କାହାର ସକାଳୁ ଝଗଡ଼ା ଦେଖିବା ଉଚିତ ନୁହେଁ। ସକାଳୁ ଉଠିବା ପରେ ଗଣ୍ଡଗୋଳ ଆଦିକୁ ଦେଖିବେ ନାହିଁ, କାହିଁକିନା କୌଣସି ବ୍ୟକ୍ତି ସହ କରିବେ ନାହିଁ। ଏହାକୁ ଅଶୁଭ ମନାଯାଇଥାଏ। ଏହାଦ୍ୱାରା ଆପଣଙ୍କର ବହୁତ କିଛି ହାନି ହୋଇପାରେ। ତେଣୁ ବନ୍ଧୁଗଣ, ସକାଳ ସମୟରେ ଏହିସବୁ ଜିନିଷକୁ ଭୁଲରେ ମଧ୍ୟ କେବେ ହେଲେ ଦେଖନ୍ତୁ ନାହିଁ, ନହେଲେ ଆପଣଙ୍କର ଦିନଟି ଅଶୁଭରେ କଟିପାରେ। ଆଶା କରିବି ଭିଡ଼ିଓଟି ଭଲ ଲାଗିଛି। ଭିଡ଼ିଓଟିକୁ ଲାଇକ୍, ସେୟାର ଏଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ।